ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ରାଜାଙ୍କ ଠାକୁର ଯଦୁମଣି। କବି ଯଦୁମଣି କେବଳ ରସରାଜ ବିଦୂଷକ ନଥିଲେ, ସେ ନିର୍ଭୀକ ସମାଲୋଚକ ମଧ୍ୟ ଥିଲେ। ବହୁ ଅପ୍ରିୟ ଏବଂ ଅଶୋଭନୀୟ କଥା ଗୁଡାକୁ ସେ ନିର୍ଭୀକ ଭାବରେ ସମାଲୋଚନା ମଧ୍ୟ କରୁଥିଲେ। ସେଇ ଦିନକର କଥା, କବି ଖବର ପାଇ ଶୀତ ଦିନର ଶୀତୁଆ ସକାଳରେ ରାଜଭବନରେ ଯାଇ ଉପସ୍ଥିତ ହେଲେ ଏବଂ ପରିଚାରକ ଠାରୁ ଖବର ପାଇଲେ, ରାଜା ରାଣୀ ଗଣେଶ୍ୱରୀ ମନ୍ଦିରରେ ପୂଜାରେ ବ୍ୟସ୍ତ। କବି ଜାଣି ନଥିଲେ, ରଜା ରାଣୀ ଏତେ ସକାଳୁ ଉଠି ପୂଜା ମଧ୍ୟ କରନ୍ତି। ସିଏ ପୂଜା ଘରେ ଯାଇ ଉପସ୍ଥିତ ହେଲେ ଏବଂ ରଜା ରାଣୀଙ୍କର ଅମ୍ଳାନ ରୂପ ଦେଖି ଖୁସି ହେଇଗଲେ। ରଜା ଶ୍ୱେତ ବସ୍ତ୍ର ପରିଧାନ କରି ଅଗୁର ଚନ୍ଦନରେ ସାରା ମନ୍ଦିରକୁ ମହକାଇ ପ୍ରଭୁଙ୍କର ଉପାସନା କରୁଛନ୍ତି ଏବଂ ରାଣୀ ମଧ୍ୟ ପୂଜାରାଣୀ ବେଶ ହୋଇ ପ୍ରଭୁଙ୍କର ଆରାଧନାରେ ବ୍ୟସ୍ତ। ସେଠାରେ କବି କହିଲେ କି, ଦେଖିଲା ନେତ୍ର ଏ ରୂପ ତୁମ୍ଭର ବିପରୀତ ରୀତି ମାନ, କାହିଁ କେଉଁ ରୂପ ଧରୁଚ ଠାକୁର, କାହିଁ ହୋଇଯାଅ ଲୀନ। କେଉଁଠାରେ ଗଡୁ, କେଉଁଠାରେ ଖଡୁ, କେଉଁଠାରେ ପୁଣି ମୁଦି, ଜଗା କାଳିଆରେ ବୋଲନ୍ତି କେତେକ, ପ୍ରଭୁ କରୁଣା ବାରିଧି। ଖଣ୍ଡିଆ ମୁଣ୍ଡିଆ ବାଲି ଗରଡିଆ ପଥର କାଠରେ ଥାଅ, ମାଗି ଖିଆ ହୋଇ ରଜା ଘରେ ବସି ରହିଛ ସୁଖରେ ଦିଅ। ରଜା ଉପାସନା କରୁଥାନ୍ତି ଏବଂ କବି ଏମିତି ଗୀତ ବୋଲି ଚାଲିଥାନ୍ତି। ରଜା ଟିକେ ବିରକ୍ତ ହେଲେ ଏବଂ ପୂଜା ସାରି କବିଙ୍କୁ କହିଲେ, କବି, ତମେ ସବୁଠାରେ ଏମିତି ବ୍ୟଙ୍ଗ କରିବା ଉଚିତ ନୁହଁ। ରାଣୀ ନିଜର ଭେଷ ପରିବର୍ତ୍ତନ କରି ପୂଜାରାଣୀ ଭେଷ ଉତାରି କବି ଆଉ ରଜାଙ୍କ ପାଇଁ ଜଳ ଯୋଗର ବ୍ୟବସ୍ଥା କଲେ। କବି ଅନୁଭବ କଲେ, ରଜା ଟିକିଏ ତାଙ୍କ ଉପରେ ବିରକ୍ତ ହୋଇଛନ୍ତି। ସେ ପୁଣି କହିଲେ, ଅନ୍ତର ରୂପରେ ଅନ୍ତ ନାହିଁ, ଅକ୍ଷର କ୍ଷରେ ଯାଇ କେହି। ରଜା ଅନୁଭବ କଲେ ଯେ ଯଦୁମଣି କିଛି କହିବା ପାଇଁ ଚାହୁଁଛନ୍ତି ଏବଂ ଯଦୁମଣିକୁ ସେ ପଚାରିଲେ, ଯଦୁମଣି, କଣ କହିବା ପାଇଁ ଚାହୁଁଛ? ଯଦୁମଣି କହିଲେ, ଏ କାଳିଆ ଠାକୁରଟା ନିହାତି ବାଜେ ଠାକୁରଟିଏ। ଆପଣ ଦେଖୁନାହାନ୍ତି, କାଳିଆ ଠାକୁରର ନା ବାଘ ବାସ ଅଛି ନା କଣ ଅଛି? ଆଣ୍ଠୁଆ ଚୁଟିଆ ଗାଈ ଆଳ ପେଟୁଆ ଲବଣୀ ଚୋରଟିଏ। ରଜା କହିଲେ, ଯଦୁମଣି, ତମେ ଠାକୁରକୁ ନିନ୍ଦା କରୁଛ? ଯଦୁମଣି କହିଲେ, କି କଥା ସାନ୍ତେ, ଠାକୁରକୁ ମୁଁ କାହିଁ ନିନ୍ଦା କରିବି? ଆପଣ ଦେଖୁନାହାନ୍ତି, ଶାସ୍ତ୍ରରେ ଠାକୁରକୁ ଆମର ଲୋକମାନେ, ଆମର ପୂର୍ବପୁରୁଷ ମାନେ କୋଉ ହିସାବରେ ତାକୁ ଦେଖିଛନ୍ତି? କୋଉଠି ମାଇପି ପିଲାଟିଏ ତ କୋଉଠି ମାଇଚିଆଟିଏ। ରଜା ହସିଲେ ଏବଂ କହିଲେ, ଯଦୁମଣି, ତମ କଥାରେ ଟିକେ ଯାଦୁ ଅଛି। ତମେ ମୋର ଅଶାନ୍ତ ମନକୁ ଶାନ୍ତ କରିବାର କାଇଦା ତମେ ଜାଣିଛ। ଏବଂ ଜଳପାନ କରି ସିଏ ଯଦୁମଣିକୁ ବିଦାୟ ଦେଲେ ଏବଂ ଚଣ୍ଡୀ ମନ୍ଦିର ବିଜେ କଲେ। ଏଇ ଥିଲା ରାଜାଙ୍କ ଠାକୁର ଯଦୁମଣି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ।